ହାଏ ପିଲାମାନେ, ଏଇ ଭିଡ଼ିଓରେ ଆମେ ରଙ୍ଗ ବିଷୟରେ ଜାଣିବା। କଲର୍ କହିଲେ ରଙ୍ଗ ବା ବର୍ଣ୍ଣ। ବ୍ଲାକ୍ କହିଲେ କଳା, BLACK। ବ୍ଲାକ୍ କହିଲେ କଳା ରଙ୍ଗ। ବ୍ଲୁ କହିଲେ ଆମର ନୀଳ ରଙ୍ଗ। ବ୍ଲୁ କହିଲେ ନୀଳ ରଙ୍ଗ, BLUE। ବ୍ରାଉନ୍ କହିଲେ ପିଲା ଆମର ବାଦାମି ରଙ୍ଗ, BROWN। ବ୍ରାଉନ୍। ଗ୍ରୀନ୍ କହିଲେ ସବୁଜ ରଙ୍ଗ, GREEN। ଗ୍ରୀନ୍ କହିଲେ ସବୁଜ ରଙ୍ଗ। ଅରେଞ୍ଜ, ORANGE। ଅରେଞ୍ଜ କଲର୍ କହିଲେ ନାରଙ୍ଗୀ ରଙ୍ଗ। ପିଙ୍କ, PINK। ପିଙ୍କ କହିଲେ ଇସତ ନାଲ। ପର୍ପଲ, PURPLE। ପର୍ପଲ କହିଲେ ବାଇଗେଣୀ ରଙ୍ଗ। RED। ରେଡ୍ କହିଲେ ନାଲି ରଙ୍ଗ। ହ୍ୱାଇଟ୍, WHITE। ହ୍ୱାଇଟ୍ କହିଲେ ଧଳା ରଙ୍ଗ। ୟେଲୋ କହିଲେ ଆମର ହଳଦିଆ ରଙ୍ଗ, WYELLOW। ୟେଲୋ କହିଲେ ହଳଦିଆ ରଙ୍ଗ। ଭାଓଲେଟ, VIOLET। ଭାଓଲେଟ କହିଲେ ବାଇଗେଣୀ ରଙ୍ଗ। ସିଲଭର କଲର୍, SILVER। ସିଲଭର କଲର୍ କହିଲେ ରୂପେଲି ରଙ୍ଗ। ଗୋଲ୍ଡେନ୍ କଲର୍ କହିଲେ ସୁନେଲି ରଙ୍ଗ, GOLDEN। ଗୋଲ୍ଡେନ୍ କଲର୍, CLOR। ସୁନେଲି ରଙ୍ଗ। ଗ୍ରେ, GRAY। ଗ୍ରେ କହିଲେ ଧୂସର ବା ପାଉଁଶିଆ ରଙ୍ଗ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ, ଓ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଏବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଇନ୍ ଦି।